ଜେଜେମା ପୌଷ ରବିବାର ବ୍ରତ କାହିଁକି କରନ୍ତି ଓ ତାର ମହତ୍ଵ କ'ଣ? ମହାରାଷ୍ଟ୍ରର ରାଜା ସୁଗତି ଓ ରାଣୀ ସୁଶୀଳାଙ୍କ ପୁଅର ବାହାଘର କର୍ଣ୍ଣାଟକର ଗୋଟେ ସାଧବ ଝିଅ ସହିତ ହୋଇଗଲା। ସାଧବ ବହୁତ ଧନରତ୍ନ ଯୌତୁକ ଆକାରରେ ଦେଇଥିଲେ। ଉକ୍ତ ଯୌତୁକ ଦ୍ରବ୍ୟ ସବୁ ଶଗଡ଼ରେ ବୁହା ହୋଇ ରାଜନଗରକୁ ଆସୁଥିଲା। ରାଜମହଲ ଠାରୁ କିଛି ଦୂରରେ ସାଧବ ଝିଅ ଦେଖିଲେ ଯେ ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୋଇ ମା କୋଳକୁ ଯାଉଛନ୍ତି। ଏହା ଦେଖି ସାଧବ ଝିଅ ବିଚାର କଲା, ମୋ ବାପା ମୋତେ ବହୁତ ଧନ ଯୌତୁକ ଆକାରରେ ଦେଇଛନ୍ତି। ଯଦି ସନ୍ଧ୍ୟା ହୋଇଯାଏ ତେବେ ରାଜଧାନୀର ଲୋକେ ଉକ୍ତ ଭାର ଦେଖିପାରିବେ ନାହିଁ। ତେଣୁ ସେ ଅତି ଭକ୍ତି ଭାବରେ ସୂର୍ଯ୍ୟ ଦେବତାଙ୍କୁ ଦୟାକରି କିଛି ସମୟ ପରେ ଅସ୍ତ ହେବା ପାଇଁ ବିନତି କଲା। ଏହି ସମୟ ମଧ୍ୟରେ ସେମାନେ ରାଜମହଲରେ ପହଞ୍ଚିଯିବେ। ସାଧବ ଝିଅ ଭକ୍ତିରେ ବିଭୋର ହୋଇ ସୂର୍ଯ୍ୟଦେବ ଧୀରେ ଧୀରେ ଅଗ୍ରସର ହେଲେ। ସେଥିପାଇଁ ସୂର୍ଯ୍ୟ ଅସ୍ତ ହେବାରେ ବିଳମ୍ବ ହେଲା। ସୂର୍ଯ୍ୟଙ୍କର ମା ପୁଅର ଫେରିବା ବାଟକୁ ଅନାଇ ଭାବିଲେ, କିପାଇଁ ଫେରିବାରେ ବିଳମ୍ବ ହେଉଛି? ସେ ଆହୁରି କହିଲେ, ଯେଉଁ ବ୍ୟକ୍ତି ମୋ ପୁଅର ଫେରିବା ବାଟରେ ବାଧା ଉପୁଜାଇଲା ସେ କୁଷ୍ଠ ରୋଗରେ ପୀଡ଼ିତ ହୋଇଯାଉ। ଏହା ଶୁଣି ସୂର୍ଯ୍ୟଦେବ କହିଲେ, ସାଧବ ଝିଅର ସୁନ୍ଦରତା, ତାହାର ବେଶଭୂଷା ଓ ଅଳଙ୍କାରକୁ ଦେଖୁ ଦେଖୁ ଡେରି ହେଲା। ଏଥିରେ କାହାର ଦୋଷ ନାହିଁ। ତେଣୁ ମାତାଙ୍କୁ ରୋଗ ମୁକ୍ତିର ଉପାୟ ପାଇଁ ପ୍ରାର୍ଥନା କଲେ। ମା କହିଲେ ଯେ ପୁଷ ମାସରେ ଭକ୍ତି ସହକାରେ ସୂର୍ଯ୍ୟ ପୂଜା କରି ଫୁଲ ଫଳ ନୈବେଦ୍ୟ ଅର୍ପଣ କରିବ, ସେ ମୋ ଅଭିଶାପରୁ ମୁକ୍ତି ପାଇ ମନୋବାଞ୍ଛିତ ଫଳ ପ୍ରାପ୍ତି କରିବ। କିଛି ଦିନ ପରେ ସାଧବ ଝିଅ କୁଷ୍ଠ ରୋଗରେ ପୀଡ଼ିତ ହେଲେ। ଗୁରୁ ବ୍ରାହ୍ମଣ ପରାମର୍ଶ ଅନୁସାରେ ରାଜା ସୂର୍ଯ୍ୟ ପୂଜା ଆୟୋଜନ କଲେ। ଶାଶୁ ଶ୍ୱଶୁରଙ୍କ କଥା ମାନି ସାଧବ ଝିଅ ନିଷ୍ଠାର ସହିତ ସୂର୍ଯ୍ୟ ପୂଜା କଲେ ଓ ରୋଗମୁକ୍ତ ହେଲେ। ଏହା ହିଁ ପୁଷ ମାସ ସୂର୍ଯ୍ୟ ପୂଜାର ମାହାତ୍ମ୍ୟ ଅଟେ।